ଭାରତର ସ୍ୱାଧୀନତା ସଂଗ୍ରାମରେ କେତେ କେତେ ବୀରପୁରୁଷ ବୀର ରମଣୀ ସାହସର ସହ ସଂଗ୍ରାମ କରି ଏହି ମାତୃଭୂମିକୁ ସ୍ୱାଧୀନତା ଦେଇଛନ୍ତି। ଇତିହାସରେ ସେମାନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିଛି ଆଉ ପିଢ଼ି ପରେ ପିଢ଼ି ଭାରତୀୟଙ୍କୁ ଉଦ୍ବୁଦ୍ଧ କରି ଆସୁଛି। ଜାତୀୟ ସଂଗ୍ରାମରେ କେବଳ ସହରରେ ବା ଆଧୁନିକ ସମାଜରେ ବସବାସ କରୁଥିବା ବ୍ୟକ୍ତି ନୁହନ୍ତି, ଏମିତି ବି ଅନେକ ସଂଗ୍ରାମୀ ଭାଗ ନେଇ ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଥିଲେ, ଯେଉଁମାନେ ନିପଟ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରନ୍ତି। ସେହିମାନଙ୍କ ମଧ୍ୟରେ ଚିରକାଳ ଭାରତୀୟ ତଥା ଆମ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ ଏ ନାଁ ହିଁ ଯଥେଷ୍ଟ ତାଙ୍କ ପରିଚୟ ପାଇଁ, ଯେଉଁ ପରିଚୟ ନେଇ ଅନେକ ବର୍ଷ ପରେ ମଧ୍ୟ ସେ ଆଜି ଆମ ହୃଦୟରେ ରହିଛନ୍ତି ଆଉ ପ୍ରେରଣାର ଅମୃତ ସନ୍ଦେଶ ଦେଉଛନ୍ତି। ସେଦିନ ଥିଲା 1899 ନଭେମ୍ବର 22 ତାରିଖ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମା ଗାଁରେ ଏକ ଜନଜାତି ପରିବାରରେ ଜନ୍ମ ନେଇଥିବା ଶିଶୁଟି ଥିଲା ତିନି ପୁଅଙ୍କ ମଧ୍ୟରେ ମଝିଆ। ପରିବାରରେ ମଝିଆ ଥିବା ପୁଅଟି କିନ୍ତୁ ସବୁବେଳେ ସବୁ କ୍ଷେତ୍ରରେ ଆଗରେ ଚାଲିବାର ଅଭ୍ୟାସ ରଖିଥିଲା ପିଲାବେଳୁ। ବାପା ପଦ୍ଲାମ ନାୟକ ଥିଲେ ଜନଜାତି ସମୁଦାୟର ନେତା, ସେଥିପାଇଁ ନେତୃତ୍ୱ ନେବାର ସବୁ ଗୁଣ ଥିଲା ମଝିଆ ପୁଅ ଲକ୍ଷ୍ମଣଙ୍କ ପାଖରେ। ସେ ଦେଶ ମାଆର ସେବା କରିବାକୁ ମଧ୍ୟ ପାଦ ବଢ଼ାଇଥିଲେ। ଅଗଷ୍ଟ 21 ତାରିଖରେ ଗୁଳିକାଣ୍ଡ ଦିବସ ହେଲା, ତେବେ ଚାକର ପାଇବାକେ ସେ ଆମର ଯେତେ ସ୍ଥିତି ରେବା ଲୋକ, ଯେତେ ଲୋକ ରେବା ଲୋକକେ କର୍ମୀମାନକେ ଲୋକର ନାଗି ସାଙ୍ଗ ସାଥି ରେବା ଲୋକ ମାନେ କୋରାପୁଟକା ଜଲ, ସବୁ ଲୋକ କୋରାପୁଟକା ଜଲ ପୁରା ଲାଗି ନାହିଁ, କୋରାପୁଟ ଜଲି ନାହିଁ ରଖିଦେଲେ ଲୋକର ନାଗିକେ ବ୍ରହ୍ମପୁର ଜଲ ନେଲା, ମଞ୍ଜିଙ୍କୁ ପୂଜାରେ ଆମ ବାପାକେ କଟକ ଜଲ ନେଲା ନେଲା ତେନ୍ତୁ ଜିତି ରହିକରି ମାପ୍ରଭୁ ଧର୍ମେ କିନ୍ତୁ ତାର ସୁହାଦିନ ହେଇଗଲା ଆଜ୍ଞା, ତୁ 3 ବର୍ଷ 8 ମାସ ଜଲ କାଟି ରଥ କି କୋରାପୁଟରେ ବାଲକ ଆଉ କି କଟକର କେଉଁଠି କୋଡ଼େ ବରଷ ଯୋଜା ଶୁଣିଲା ବେଟା 3 ବର୍ଷ 8 ମାସ ଜଲ କଟିଲା ମାପ୍ରଭୁ ଧର୍ମେ ସୁହାଦିନ ହେଇଗଲା। ସୁହାଦିନ ହେବାକେ ଯେତେ ଜଲ ଦେବା ଲୋକ ସବୁ ସେଥିରୁ ବାର ହୋଇ କୁଲାସ ହୋଇକରି ଘରେ ଆଇଲା, ଘରେ ଆସି ମରିଆଜି ଗଲେ ଏବେ ସେ ଲୋକ ଗୋଟେ ଅସକାର ବି ବୋଲେ କଜି ବୁଲେ ନ ମିଲି ସାର୍, ସବୁ ସେ ଆଗର ଲୋକମାନେ ସବୁ ଗଲା, ସେ ବ୍ରିଟିଶର ଆଗ ଦେବା ଲୋକମାନେ ସବୁ ମରିଗଲେ ଏବେ ନାହିଁ। ବ୍ରିଟିଶ ଶାସନ ସେତେବେଳେ ଅବିଭକ୍ତ କୋରାପୁଟ ଥିଲା ମାଡ୍ରାସ ପ୍ରେସିଡେନ୍ସିରେ। ସ୍ଥାନୀୟ ବ୍ରିଟିଶ ଅଧିକାରୀ ଆଦିବାସୀମାନଙ୍କୁ ଖୁବ୍ ଶୋଷଣ କରୁଥିଲେ, ଅଧିକ ଟିକସ ଆଦାୟ କରାଯାଉଥିଲା। ବ୍ରିଟିଶ ନିର୍ଦ୍ଦେଶରେ ପୋଲିସ, ସାହୁକାର, ଜମିଦାର ସମସ୍ତେ ଆଦିବାସୀଙ୍କୁ ଶୋଷଣ ଆଉ ଅତ୍ୟାଚାର କରୁଥିଲେ। କେତେ ଆଉ ଅନ୍ୟାୟ ସହନ୍ତି ସେମାନେ, ସହିବାର ସୀମା ଟପିଲା, ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା, ସେଥିରେ ମୁହଁ ଖୋଲିଲେ, ପ୍ରତିବାଦ କଲେ ଆଦିବାସୀମାନେ ଆଉ ସେମାନଙ୍କର ନେତା ହେବାକୁ ଆଗେଇ ଆସିଲେ ଲକ୍ଷ୍ମଣ ନାୟକ। ଲୋକମାନଙ୍କୁ ସଂଗଠିତ କଲେ, ସେମାନଙ୍କ ଆଗରେ ରହିଲେ, ଫଳରେ ଆଦିବାସୀଙ୍କ ଅତ୍ୟାଚାର ଆଉ ଶୋଷଣ ବନ୍ଦ ନହେଲେ ବି ଅନେକାଂଶରେ କମ୍ ହେଲା ଆଉ ଏହାଫଳରେ ଜିତ୍ ହେଲା ଲକ୍ଷ୍ମଣ ନାୟକଙ୍କ। ସେ ନେତାର ପ୍ରତିଷ୍ଠା ପାଇଲେ, ତାଙ୍କ ସାହସିକ ପଦକ୍ଷେପ ସେତେବେଳେ ଜାତୀୟ କଂଗ୍ରେସର ଦୃଷ୍ଟି ଆକର୍ଷଣ କଲା, ତାଙ୍କୁ ସଂଗ୍ରାମ ପାଇଁ ଅଧିକ ତାଲିମ ଦେଲା କଂଗ୍ରେସ, ଅଧିକ ନେତାଙ୍କ ସହ ପରିଚୟ ହେଲା, ଅଧିକ କଥା ଜାଣିଲେ, ସେ ନିଜ ଅଧିକାର ନେଇ ସଚେତନ ହେଲେ। ମାଲକାନଗିରି ନୁହଁ, ସାରା ଓଡ଼ିଶାରେ ଯେତେବେଳେ ଇଂରାଜୀମାନେ ଶାସନ କରୁଥିଲେ, ଯେତେବେଳେ ଗଡ଼ଜାତମାନେ ଇଂରେଜମାନଙ୍କୁ ଭୟ କରୁଥିଲେ, ଖୋର୍ଦ୍ଧା ପାଇକମାନେ ଯୁଦ୍ଧ କରୁଥିଲେ, ସେତେବେଳେ ଯେ ଅସହଯୋଗ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେହି ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଅଭିଭକ୍ତ କୋରାପୁଟ ଜିଲ୍ଲା ବୈପାରଡ଼ା ବ୍ଲକର ଯିଏ ଅଛନ୍ତି ତେନ୍ତୁଳିଖୁଣ୍ଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ, ସେ ଅନୁପ୍ରାଣିତ ହେଲେ ଯେ ପ୍ରକୃତରେ ଆମ ଦେଶକୁ ଇଂରେଜମାନେ ଶାସନ କରୁଛନ୍ତି, ଆମେ କାହାର ଅଧୀନରେ ଆମେ ରହିବୁ ନାହିଁ, ଆମେ ଇଂରେଜମାନଙ୍କୁ ଆମ ଦେଶରୁ ତୋଳିବୁ। ତେଣୁ ସେ ଜଙ୍ଗଲ ପାହାଡ଼ରେ ବୁଲି ବୁଲି ଆଦିବାସୀ ଲୋକମାନଙ୍କୁ ଇଂରାଜୀଙ୍କ ବିରୁଦ୍ଧରେ ସେ ତାଙ୍କୁ କହୁଥିଲେ ଯେ ଆମେ ଆମ ଦେଶର ଶାସନକୁ ଅନ୍ୟ ଦେଶକୁ ଆମେ ଟେକିଦେବା ନାହିଁ, ଆମେ ତାଙ୍କର ଶାସନରେ ଯଦି ଅନୁପ୍ରାଣିତ ହେବା ତାହେଲେ ତାଙ୍କର ସମସ୍ତ ଜିନିଷପତ୍ରକୁ ଆମେ କିଣିବାକୁ ବାଧ୍ୟ ହେବୁ, ତେଣୁ ଆମର ମାଟିରେ ଯେଉଁ ଜିନିଷ ଅଛି ତାକୁ ଆମେ ଉପଭୋଗ କରିପାରିବୁ ନାହିଁ। ତେଣୁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଗାଁ ଗାଁରେ କର ଆଦାୟ କରୁଥିଲେ, ଲୋକଙ୍କର ଛେଳି କୁକୁଡ଼ା ଜୋର ଜବରଦସ୍ତ ନେଇଯାଉଥିଲେ, ବନ୍ଧୁକ ଦେଖାଉଥିଲେ, ତା ବିରୁଦ୍ଧରେ ସେ ସଂଗ୍ରାମ କରି ଗାଁ ଗାଁରେ ମେଳି କରି ମାଥିଲି ଥାନା ଘେରଉ କରିବାକୁ ଆସିଥିଲେ।
ମାଥିଲି ଥାନା ଘେରଉ ସମୟରେ ଜାତୀୟ ପତାକା ପୋତିବା ପାଇଁ ଯେଉଁ ମେଳି କରାହେଇଥିଲା, ହଜାର ହଜାର ଆଦିବାସୀମାନେ ଆଉ ସଂଗ୍ରାମୀମାନେ ସେତେବେଳର ସଂଗ୍ରାମୀମାନେ ଯେଉଁ ମାଥିଲି ଥାନା ଘେରଉ କରି ଜାତୀୟ ପତାକା ମାରିବା ପାଇଁ ଯାଉଥିଲେ, ସେହି ସମୟରେ ଠେଲାପାଲା ଭିତରେ ଲକ୍ଷ୍ମଣ ନାୟକଙ୍କୁ ଅନ୍ୟାୟ ଭାବେ ଅନ୍ୟମାନେ କିଛି ଜଣେ ଲୋକ ସେଠି ତାଙ୍କ ପୋଲିସ ଗୁଳିରେ ମୃତ୍ୟୁବରଣ କଲେ। ସେହି ମୃତ୍ୟୁକୁ କେନ୍ଦ୍ର କରି ଲକ୍ଷ୍ମଣ ନାୟକ ମାରିଛନ୍ତି ବୋଲି କହି ତାଙ୍କୁ ଗିରଫ କଲେ, ଚଢ଼ାଉ କଲି ତାଙ୍କୁ ଗିରଫ କଲେ, ଗିରଫ କରିକି ବ୍ରହ୍ମପୁର ଜେଲରେ ରଖିଲେ। 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକକୁ ଅନ୍ୟାୟ ଭାବେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ, ଯାହା ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ଜେଲରେ ସମସ୍ତ ପ୍ରକାର କିମ୍ବଦନ୍ତୀ ରହିଛି, ପ୍ରମାଣ ମଧ୍ୟ ରହିଛି। ଏଣିକି କେବଳ ନିଜ ଅଞ୍ଚଳର କଥା ବା ନିଜ ଲୋକଙ୍କ କଥା ନୁହେଁ, ବରଂ ପୁରା ଦେଶ କଥା ଚିନ୍ତା କଲେ ଲକ୍ଷ୍ମଣ ନାୟକ। ଜାତୀୟତା ଭାବରେ ଉଦ୍ବୁଦ୍ଧ ହେଲେ, ଗାନ୍ଧିଜୀଙ୍କ ସତ୍ୟ ଅହିଂସା ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇ ନିଜର ଲକ୍ଷ୍ୟସ୍ଥଳ ସ୍ଥିର କଲେ, ହାତରେ ଚରଖା ଧରିଲେ, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଲୋକଙ୍କୁ ପରାମର୍ଶ ଦେବା ସହିତ ପାଠ ପଢ଼ିବା ଦିଗରେ ମଧ୍ୟ ସଚେତନତା ସୃଷ୍ଟି କଲେ। ତାଙ୍କର ଏ ବାର୍ତ୍ତାରେ ବଦଳିଗଲେ ତାଙ୍କ ଆଖପାଖର ଆଦିବାସୀ ଲୋକମାନେ, ନିଜକୁ ଭଲ ବାଟକୁ ଆଣିଲେ, କୌଣସି ଅନ୍ୟାୟ ହେଲେ ସ୍ୱର ଉତ୍ତୋଳନ କଲେ, ମାତ୍ର ହିଂସାତ୍ମକ ଉପାୟରେ ନୁହେଁ ବରଂ ଅହିଂସାତ୍ମକ ଉପାୟରେ, କାରଣ ଗାନ୍ଧିଜୀଙ୍କ ଶିକ୍ଷାରୁ ପ୍ରେରଣା ପାଇଥିଲେ ସେ। ତେବେ 1942 ଭାରତ ଛାଡ଼ ଆନ୍ଦୋଳନର ସମୟ, ଗାନ୍ଧିଜୀଙ୍କ ଆହ୍ୱାନରେ ସେ ଅନେକ ଲୋକଙ୍କ ନେତୃତ୍ୱ ନେଇ ଶାନ୍ତିପୂର୍ଣ୍ଣ ଭାବରେ ମାଥିଲି ଥାନା ଘେରାଉ କରିଥିଲେ, ମାତ୍ର ଅତ୍ୟାଚାରୀ ପୋଲିସ ସେମାନଙ୍କ ଉପରକୁ ଗୁଳି ଫାୟାରିଂ କରିଥିଲା, ଯେଉଁଥିରେ 40 ଅଧିକ ଆନ୍ଦୋଳନକାରୀ ମୃତ୍ୟୁବରଣ କରିଥିବା ବେଳେ 200 ଅଧିକ ଆହତ ହୋଇଥିଲେ। ଅପରାଧ କଲା ପୋଲିସ, ମାତ୍ର ଦଣ୍ଡ ପାଇଲେ ଲକ୍ଷ୍ମଣ ନାୟକ। ତାଙ୍କ ବିରୋଧରେ ହତ୍ୟା ମକଦ୍ଦମା ଚାଲିଲା ଆଉ ସେ ଦୋଷୀ ସାବ୍ୟସ୍ତ ହୋଇ March 29, 1943 ବ୍ରହ୍ମପୁର ଜେଲରେ ଫାଶି ପାଇଲେ। ଶହୀଦ ଭାବରେ ଇତିହାସରେ ଯୁଗ ଯୁଗକୁ ନାଁ ରଖିଗଲେ ଲକ୍ଷ୍ମଣ ନାୟକ। ଓଡ଼ିଶାର ବହୁ ନେତା ପୁଣି ଓଡ଼ିଶା ସ୍ୱତନ୍ତ୍ର ପାଇଁ ଯୋଗଦାନ କଲାବେଳେ ସେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବା ପାଇଁ ଚାହିଁଥିଲେ ଏବଂ ବିପ୍ଳବୀ ଥିଲେ ସେ। ଯଦିଓ ଅହିଂସା ମାଧ୍ୟମରେ ଲୋକଙ୍କୁ ଜନଜାଗରଣ କରି ମାଥିଲି ଥାନା ଘେରାଉ କରିଥିଲେ ଏବଂ ମାଥିଲି ଥାନାରେ ଯାହା ହୋଇଥିଲା ସେହି କାରଣରୁ ଜଣେ ଫରେଷ୍ଟ ଗାର୍ଡ଼ଙ୍କର ମୃତ୍ୟୁକୁ କେନ୍ଦ୍ର କରି ତାଙ୍କୁ ଫାଶୀ ଦଣ୍ଡ ହେଲା ଏବଂ ବ୍ରହ୍ମପୁରଠାରେ ସେ ଫାଶି ପାଇଲେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସେତେବେଳର ଶିକ୍ଷା ଦୀକ୍ଷା ଭାରତରେ ଯାହା ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ଥିଲା, ସେ ଭିତରୁ ଜଣେ ମଣି ଭଳି ଆଗକୁ ବାହାରିଥିଲେ। ଆଜିକୁ ପାଖାପାଖି 70 ହୋଇଗଲାଣି ବୀରପୁତ୍ର ଲକ୍ଷ୍ମଣ ନାୟକ ଶହୀଦ ହେବାର ସମୟ। ତାଙ୍କର ପୁଅ ନଥିବାରୁ ସେ ଯାହାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ ସେ ବି ଏହା ଭିତରେ ଅନେକ ଦିନ ହେଲା ସଂସାର ଛାଡ଼ିଛନ୍ତି। ତେବେ ତାଙ୍କର ପୁଅ ଅର୍ଥାତ୍ ଲକ୍ଷ୍ମଣ ନାୟକଙ୍କ ନାତି ଏବଂ ଅଣନାତିମାନେ ସମାଜ ସେବାରେ ସକ୍ରିୟ ଭାବରେ ନିଜକୁ ନିୟୋଜିତ କରି ଆସିଛନ୍ତି। ଏପରିକି ନାତୁଣୀ ଏବଂ ଅଣନାତୁଣୀ ବୋହୂମାନେ ମଧ୍ୟ ସରପଞ୍ଚ ଭାବରେ ସ୍ଥାନୀୟ ଲୋକଙ୍କ ସେବା ପାଇଁ କାମ କରିଛନ୍ତି। ନିଜ ପଞ୍ଚାୟତର ବିକାଶ ପାଇଁ ଅନେକ ଚେଷ୍ଟା କଲେ ବି ସରକାରୀ ସହଯୋଗ ଅଭାବ ସେମାନଙ୍କୁ ନିରାଶ କରୁଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି ସେହି ଅଞ୍ଚଳରେ।